ସାର୍, ଆଜିର ଶହୀଦ ଦିବସ ଉଦ୍ଦେଶ୍ୟରେ କ'ଣ କହିବେ? ଦେଖନ୍ତୁ, ଆଜିର ଯେଉଁ ତିରୋଧାନ ଦିବସ ଅଛି, ଆଜିକା ଦିନରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ତିରୋଧାନ ହେଇଥିଲା ଏବଂ ସେଇଥିପାଇଁ ତାଙ୍କର ଡେଥ୍ ଆନିଭର୍ସରୀକୁ ମନେ ପକାଇବା ପାଇଁ ଆମେ ଜାନୁଆରୀ 30 ତାରିଖକୁ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ। ଆଉ ଆଜି ଆମର ଜିଲ୍ଲା ଅଫିସରେ ମଧ୍ୟ ଦିନ 11ଟା ବେଳକୁ 2 ମିନିଟ୍ର ନିରବ ପ୍ରାର୍ଥନା ଅଛି। କ'ଣ କହିବେ? ମହାତ୍ମା ଗାନ୍ଧୀ ଯେ ଜାତିର ପିତା, ତାଙ୍କର ଆଜି ବଳିଦାନ ଦିବସ। ଯେଉଁ ବଳିଦାନ ଆମେ ସ୍ୱାଧୀନତା ପ୍ରାପ୍ତ ହେଇଛେ। ମହାତ୍ମା ଗାନ୍ଧୀ କେବଳ ଗୋଟେ ନାମରେ ସୀମିତ ନଥିଲେ, ଗୋଟେ ବ୍ୟକ୍ତିରେ ସୀମିତ ନଥିଲେ। ମହାତ୍ମା ଗାନ୍ଧୀ ଗୋଟିଏ ବିଚାରଧାରା, ଅହିଂସାର ଶକ୍ତି, ଯେଉଁ ବିଚାରଧାରାକୁ ସାରା ବିଶ୍ୱ ଆଜି ପ୍ରଣିପାତ କରି ମୁଣ୍ଡ ନୁଆଇ ସେଇ ବିଚାରଧାରାକୁ ଗ୍ରହଣ କରୁଛି। ଆଜି ସେଇ ମହାନ ପୁରୁଷଙ୍କର, ଯେ ଭାରତର ଜାତିର ପିତା, ତାଙ୍କର ଆଜି ବଳିଦାନ ଦିବସରେ ଆମେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ନିଜକୁ ଧନ୍ୟ ମନେ କରୁଛୁ। ଆଜି ମହାତ୍ମା ଗାନ୍ଧୀଙ୍କର ହତ୍ୟା ହେଇନଥିଲା, ଗୋଟିଏ ବିଚାରଧାରାକୁ ହତ୍ୟା କରିବାର ପ୍ରୟାସ କରାଯାଇଥିଲା। କିନ୍ତୁ ଯେଉଁ ବିଚାରଧାରା ତାଙ୍କୁ ହତ୍ୟା କରିଥିଲା, ସେ ହତ୍ୟା କରିକି ଆଜି ଭାରତବର୍ଷରେ ସ୍ଥାୟୀ ରହିପାରିଲେ ନାହିଁ। କିନ୍ତୁ ମହାତ୍ମା ଗାନ୍ଧୀଙ୍କର ସେ ବିଚାରଧାରା ଆଜି ସାରା ବିଶ୍ୱରେ ପ୍ରସାରିତ ହେଇଛି, ସାରା ବିଶ୍ୱ ଆଜି ଆଦୃତ କରିଛି ଏବଂ ସାରା ବିଶ୍ୱର ରାଷ୍ଟ୍ରନେତା ମହାତ୍ମା ଗାନ୍ଧୀଙ୍କର ସେଇ ନୀତି ଆଦର୍ଶକୁ ଆଜି ମଧ୍ୟ ଅନୁସରଣ କରୁଛନ୍ତି। ତେଣୁ ଏଭଳିଆ ଏକ ମହାନ ବ୍ୟକ୍ତିତ୍ୱଙ୍କର ତିରୋଧାନ ଦିବସରେ, ବଳିଦାନ ଦିବସରେ ଆମେ ସମସ୍ତେ ଆହ୍ୱାନ କରୁଛୁ, ତାଙ୍କର ସେଇ ବଳିଦାନକୁ ଆମେ ବୃଥା ଯିବାକୁ ଦେବା ନାହିଁ। ତାଙ୍କର ସେଇ ବଳିଦାନକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଗାନ୍ଧୀଙ୍କର ଭାରତବର୍ଷ କେଉଁ ଭଳିଆ ରହିବା ଆବଶ୍ୟକ, ତାହା ପ୍ରତ୍ୟେକ ନାଗରିକ ଆଜି ସଚେତନ ଭାବରେ ବୁଝିବାର ଆବଶ୍ୟକ ରହିଛି। ତେଣୁ ଗାନ୍ଧୀଙ୍କ ଦେଶରେ ଗାନ୍ଧୀଙ୍କ ଅସମ୍ମାନ ନ ହେଉ, ଗାନ୍ଧୀଙ୍କର ବିଚାରଧାରା ବଞ୍ଚୁ ଏବଂ ଗାନ୍ଧୀ ଯେଉଁ ବ୍ରିଟିଶ ମୁକ୍ତ ଭାରତ କରିଥିଲେ, ସେ କିଭଳିଆ ଭାରତ ହେବା ଆବଶ୍ୟକ, ଆଜି ସମସ୍ତେ ସମୀକ୍ଷା କରିବାର ଦିବସ ରହିଛି।